ମଞ୍ଚ ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଆଉ କିଛି ସମୟ ପରେ କିଛି କ୍ଷଣର ପରେ କାରଣ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆପଣ ବର୍ତ୍ତମାନ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ପ୍ରଦର୍ଶନୀ ପଡ଼ିଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ ତେବେ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ଭୁବନେଶ୍ୱର ରାଜ୍ୟ ପ୍ରଦର୍ଶନୀ ପଡ଼ିଆରୁ ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ 76ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଉଛି ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଉଛି ତେବେ ରାଜ୍ୟରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ପ୍ରିୟ ଭାଇ ଓ ଭଉଣୀମାନେ ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ ପଣ୍ଡିତ ନେହେରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସର୍ଦ୍ଦାର ପଟେଲ